କାହିଁକି ଜଗନ୍ନାଥଙ୍କର ପ୍ରିୟ ତୟଣା ମାଳ? କ'ଣ ରହିଛି ଆପଚ୍ଛର କିମ୍ବଦନ୍ତୀ ଆଉ କ'ଣ ରହିଛି ଅଲଗା କିଛି କାରଣ? ମହାପ୍ରଭୁ ନୀଳମୟ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ହେଉଛି ଦୟଣାଚୁରି ଯାତ୍ରା। ଦୟଣାଚୁରି କାହିଁକି ହୁଏ, ଦୟଣାମାଳ ସେବାର ପ୍ରବର୍ତ୍ତନ କାହିଁକି ହେଲା, ତା ପଛରେ ଅନେକ କିମ୍ବଦନ୍ତୀ ରହିଛି। ମହାପ୍ରଭୁଙ୍କର ବଡ଼ ସଂହାର ବେଶରେ ଲାଗି ହୋଇଥିବା ଚନ୍ଦ୍ରିକା ଯଦି ଖସିପଡ଼େ ତେବେ ଘଣ୍ଟଛତ୍ର କାହାଳୀ ସହ ଗଜପତିଙ୍କ ନିକଟକୁ ପଠାଯାଇଥାଏ। ଆଉ ସେଇ ଦିନେ ଗଜପତି ପଶା ଖେଳୁଥିଲା ବେଳେ ରାଜଗୁର ଚନ୍ଦ୍ରିକା ବଢ଼ାଇବା ବେଳେ ସେ ବାମ ହାତରୁ ଗ୍ରହଣ କଲେ। ଏକଥା ଜାଣିବା ପରେ ରାଜା ନିଜକୁ ଧିକ୍କାର କରିବା ସହ ଅପରାଧ ମନେ କଲେ। ପ୍ରତିଦିନ ରାତିରେ ରାଜା ଦୁଃସ୍ୱପ୍ନମାନ ବି ଦେଖିଲେ, ଜଣେ କେହି ତାଙ୍କ ଆଡ଼କୁ ବାମ ହାତ ବଢ଼ାଉଥିବା ସେ ଦେଖିବାକୁ ପାଇଥିଲେ। ଦିନେ ଗଜପତି ଶୋଇଥିଲା ବେଳେ ମନ୍ତ୍ରୀ ଧାରୁଆ ଖଣ୍ଡା ଧରି ଜଗିକି ରହିଲେ। ରାତିରେ ଝରକାର ବାହାର ପାଖରୁ ଭିତରକୁ ଏକ ହାତ ପ୍ରସାରିତ ହେଉଥିବା ଦେଖି ମନ୍ତ୍ରୀ ଚୁଟଟିଏ ପକାଇଲେ। ଆଉ ସେହି ହାତରେ ରାଜାଙ୍କର କଙ୍କଣ ଦେଖି ମନ୍ତ୍ରୀ ଚମକି ପଡ଼ିଥିଲେ। ରାଜାଙ୍କର ଚିହ୍ନ ହସ୍ତକୁ ରାଜପ୍ରମୋଦ ଉଦ୍ୟାନରେ ପୋତି ଦିଆଗଲା। ଗଜପତି ସେବା କରିବା ପାଇଁ ଅନୁପଯୁକ୍ତ ହେବାରୁ ମୋଦିରଥ ସେବାର ପ୍ରଚଳନ ଆରମ୍ଭ ହୋଇଥିଲା। ଗଜପତିଙ୍କ ହାତ ଯେଉଁଠି ପୋତା ଯାଇଥିଲା ସେଥିରେ ନୂଆ ସୁବାସିତ ଗୁଳ୍ମ ସୃଷ୍ଟି ହୋଇଥିଲା। ଆଉ ଏହାର ନାମ ବି ମାଳୀ କହିପାରିନଥିଲେ। ତେବେ ବିଦେଶୀ ଗୁଳ୍ମ ହୋଇଥିବାରୁ ଏହା ପ୍ରଭୁଙ୍କ ପୂଜାରେ ଲାଗୁନଥିଲା। କିନ୍ତୁ କିଛିଦିନ ପରେ ଗୁଳ୍ମର ପତ୍ର ସବୁ ଅପହୃତ ହେବା ଦେଖି ଗଜପତି ମାଳୀଙ୍କୁ ଦଣ୍ଡାଦେଶ ଦେଇଥିଲେ। ତେବେ ପ୍ରଭୁ ଜଗନ୍ନାଥଙ୍କର ସ୍ୱପ୍ନାଦେଶ କ୍ରମେ ମାଳୀଙ୍କୁ ଦୋଷମୁକ୍ତ କରିଥିଲେ। ପ୍ରଭୁ ଏହାକୁ ଭଲ ପାଉଥିବାରୁ ଏହାର ନାମ ଦୟଣା ରଖାଗଲା। ପ୍ରଭୁ ସବୁଦିନେ ଏହି ପତ୍ର ନେଉଥିଲେ। ପ୍ରଭୁଙ୍କର ଦୟଣାପତ୍ର ଚୁରି କିମ୍ବଦନ୍ତୀକୁ ନେଇ ପ୍ରତିବର୍ଷ ଚୈତ୍ରିକ ଶୁଳ୍କ ଚତୁର୍ଦ୍ଦଶୀ ତିଥିରେ ପ୍ରଭୁଙ୍କର ଦୟଣା ଚୁରି ଯାତ୍ରା କିମ୍ବା ତମନକପ ଯାତ୍ରା ପାଳନ କରାଯାଇଥାଏ। ସେହିପରି ସେବେଠାରୁ ପ୍ରମୋଦ ଉଦ୍ୟାନରେ ନାମ ଜଗନ୍ନାଥ ବଲ୍ଲଭ ନାମରେ ଖ୍ୟାତିଲାଭ କରିଥିଲା। ଶ୍ରୀକ୍ଷେତ୍ରରେ 752 ମଠ ଥିଲେ ବି ଜଗନ୍ନାଥ ବଲ୍ଲଭ ମଠରୁ ପ୍ରତିଦିନ ସକାଳେ ଏକ ଶୁଖିଲା ଭୋଗ ଆସେ, ଯାହାକୁ ଜଗନ୍ନାଥ ବଲ୍ଲଭ ଭୋଗ ବୋଲି କୁହାଯାଏ। ଜଗନ୍ନାଥ ବଲ୍ଲଭ ମଠରୁ ପ୍ରଭୁଙ୍କର ଦୟଣା ଆସିଥାଏ। ପ୍ରତିଦିନ ମଠରୁ ଶ୍ରୀଜଗନ୍ନାଥଙ୍କ ପାଇଁ 16 ହାତ, ବଳଭଦ୍ରଙ୍କର 14 ହାତ ଓ ସୁଭଦ୍ରାଙ୍କ ପାଇଁ 12 ହାତର ଫୁଲମାଳ ମନ୍ଦିରକୁ ଆସିଥାଏ। ନବକଳବର ସମୟରେ ମଧ୍ୟ ଦୈତାମାନେ ଜଗନ୍ନାଥ ବଲ୍ଲଭରେ ଦିନେ ରହିବା ପରେ ରାତି ଅଧରେ ଦାରୁ ଅନ୍ୱେଷଣ ପାଇଁ କାକଟପୁର ମଙ୍ଗଳଙ୍କ ପାଖକୁ ଯାତ୍ରା କରିଥାନ୍ତି। ଯଦି ଦାରୁ ଅନ୍ୱେଷଣ ବା ବନଜଗ ଯାତ୍ରା ବେଳେ କାହାର ଦେହ ଖରାପ ହୁଏ ତେବେ ସେ ଫେରିଆସେ ଏଠାରେ ରହନ୍ତି। ଏହାକୁ ଦେବ ଉଦ୍ୟାନ ବୋଲି କୁହାଯାଇଥାଏ।